ଆଜି ମୋ ଦେଇ ମନ ଭାରି ଦୁଃଖ କାହିଁକି ନା ବାପ ଘର ସୁଖ ଅଢ଼େଇ ଦିନ। ତ ସାଙ୍ଗମାନେ ମୁଁ ଯାଇଥିଲି ଆଜି ମାର୍କେଟ ତ ଆଣିକି ମୁଁ ତାକୁ ଧରେଇଦେଲି ପନିପରିବା ସହିତ ପନିର। ମୁଁ କହିଲି କି ତୁ ଯା ରୋଷେଇ କରି ତ ଦୁଇ ଭଉଣୀ ମିଶିକି ଏଠି କଟାକଟି କରିଦେଲୁ ଆଉ ସିଏ ଗଲା ରୋଷେଇ ପାଖକୁ। ଆଉ ଜାଣିଛନ୍ତି ନା ସବୁଠୁ ବଡ଼ ଦୁଃଖ ଯେଉଁଦିନ ମାନେ ବାପ ଘରକୁ ଯିବାର ଦିନ ଥିବ ଶ୍ୱଶୁର ଘରକୁ ସେଇଦିନ ମାନେ ଖାଇବା ପିଇବା ଏମିତି କିଛି ବି ଭଲ ଲାଗିବନି। ଆଉ ଆମର ଏତେ ସାରା ହେଇଥିଲା ଭାତ ଭଜା ଡାଲି ଶାଗ ପନିର ଆଉ ସ୍ପେଶାଲ ଲେମ୍ବୁ ଦଳା। ହେଲେ ମୁଁ ଦେଖାଉଛି ତା ମନଟା କେତେ ଦୁଃଖ ତା ମାନେ ଏମିତିକି ଖାଇବା ବି ଗଲାନି ଅଳ୍ପ ମୁଠେ ଖାଇ ଦେଇକି ରହିଲା। ଆଉ ପୁଅକୁ ଦେଖନ୍ତୁ ତା ମନ ଏତେ କଷ୍ଟ ଯେହେତୁ ସେ ପଳେଇ ବହୁତ ଦିନ ପରେ ଆସିଥିଲା ଯାହା ବି ହେଲେ ତ ସେଇଟା ହିଁ ତାର ଘର ନା ସେଠିକି ଯିବା ପାଇଁ ପଡ଼ିବ। ଆଉ ଏଠି ଆମେ 2 ଜଣ ଖାଉଛୁ ଆମ ପୁଅ ଲାଜରେ ପୁରା ଲାଜେଇ ଯାଉଛି। ତାପରେ ଏଠି ନା 2 ଜଣ ବାହାରିଲେଣି ଆଉ ଆମ ପିଉକୁ ତ ପୁରା ଯିବା ପାଇଁ ଘରୁ ଏତେ ଖୁସି ଯେ ମମି କେତେବେଳେ ଯିବା କେତେବେଳେ ଯିବା କେତେବେଳେ ଯିବା ହେଉଛି ଖାଲି। ଆଉ ଦେଖନ୍ତୁ ତାକୁ ଏଇଠି ପଇସା ମିଳିଯାଇଛି ସେ ସମସ୍ତଙ୍କୁ ଦେଖାଉଛି ଏଇଟା ମୋ ପଇସା। ଆଉ କେତେ କଷ୍ଟ ମାନେ ମୁଁ ତ ଏବେ ଝିଅ ଅଛି ନା ସେ ଜାଗାକୁ ଯାଇନାହିଁ ତ ମୋତେ ବହୁତ କଷ୍ଟ ଲାଗିଲା। ମୋ ଦେଇ ଯେତେବେଳେ ବାହାରିକି ଗଲା ଆଉ ମୋ ମନ ଭାରି କଷ୍ଟ ଆମ ପିଉ ପୁଅ ଦେଇ ପଳେଇବେ ରହିଲି ଯେ